ଗାଁ ଠୁ ସହର ସବୁଠି ଗୋଟିଏ ପ୍ରକାର ଏ ଯେଉଁ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସବୁଠି। ଆଜି ଯେହେତୁ ମହାଷ୍ଟମୀ ରହିଛି, ମହାମାୟୀଙ୍କର ପୂଜା ଚାଲିଛି। ଆଜି ଆମେ ରହିଛୁ ବ୍ରହ୍ମଗିରିର କୌଶଲ୍ୟାପୁର ଗାଁରେ, ଯେଉଁଠିକି ପୂଜା କମିଟି ପକ୍ଷରୁ ଭବ ଆୟୋଜନ କରାଯାଇଛି। ମାଆଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ମାଆଙ୍କୁ ଯେହେତୁ 2 ବର୍ଷ ପରେ ଦର୍ଶନ କରିବାର ସୁଯୋଗ ମିଳିଛି, ମାଆଙ୍କୁ କେହି ଏ ଦର୍ଶନ ଏ ସୁଯୋଗ କେହି ବି ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ସମସ୍ତେ ମାଆଙ୍କୁ ଆଜି ଦର୍ଶନ କରୁଛନ୍ତି ଏବଂ ଆପଣଙ୍କୁ ପୁରା ତମାମ ଦୃଶ୍ୟ ଦେଖାଉଛି। ଆମେ କୌଶଲ୍ୟାପୁର ଗାଁ ଭିତରେ ମଧ୍ୟ ରହିଛୁ। ଆପଣ ଦେଖୁଥିବେ ସମସ୍ତଙ୍କର ଭିଡ଼ ରହିଛି କି ଯେହେତୁ 2 ବର୍ଷ ପରେ, 2 ବର୍ଷ ଯେଉଁ କରୋନା କଟକଣା ଥିଲା, ମାଆଙ୍କୁ ଦର୍ଶନ କରିବାର ସୁଯୋଗ ନଥିଲା, କିନ୍ତୁ ଚଳିତ ବର୍ଷ ମାଆଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଛି। ତ ସେପଟେ କେଉଁଠି ନା କେଉଁଠି ପୁରା ସହରଠୁ ଗାଁ ସବୁଠି ଉତ୍ସବର ମାହୋଲ। ବାସ୍ତବରେ ମ୍ୟାଡ଼ାମ ମାଆଙ୍କୁ ଦର୍ଶନ କରିବାକୁ ଆସିଲେ, କେତୋଟି ପୂଜା ମଣ୍ଡପ ଏମିତି ବୁଲିଲେଣି, ମାଆଙ୍କୁ ଦର୍ଶନ କରିବାର 2 ବର୍ଷର ସୁଯୋଗ ମିଳିଲା? ଆଜ୍ଞା, 2 ବର୍ଷ ପରେ କରୋନା କଟକଣା ପରେ ଆଜି ଭଲ ଭିଡ଼ ହେଇଛି ଆଉ ଆଜି ମୋତେ ସୁଯୋଗ ମିଳିଛି ଆମ ନିର୍ବାଚନ ମଣ୍ଡଳୀରେ ଅନେକ ଏମିତି ମାଆଙ୍କ ଦର୍ଶନ କରିବାର। ପ୍ରଥମେ ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମାଆଙ୍କ ପାଖରେ ଗୋଟିଏ ପ୍ରାର୍ଥନା ରହିବ କି ଆମ ନିର୍ବାଚନ ମଣ୍ଡଳୀ ଏବଂ ରାଜ୍ୟରେ ଶିଶୁ ସ୍ୱସ୍ଥ ରହୁ, ନାରୀ ସଶକ୍ତ ହଉ, ଆଉ ଆମ ସମସ୍ତଙ୍କ କଲ୍ୟାଣ ହଉ ଏବଂ ମାଆ ଆମ ସମସ୍ତଙ୍କ ଦୁଃଖ ଏବଂ ସମସ୍ୟାର ସମାଧାନ କରନ୍ତୁ। ନିଶ୍ଚିତ ଭାବରେ ବିଦ୍ୟୁତ ପ୍ରଭାବ ପ୍ରତିକ୍ରିୟା ଦେଖୁଥିଲେ, କେଉଁଠି ନା କେଉଁଠି ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଉପାସନା ମହାପାତ୍ର। ତାପରେ ପ୍ରତ୍ୟେକଟି ଗାଁରେ ଏଭଳି ଭାବରେ ଯେଉଁଠି ବି ପୂଜା କରାଯାଉଛି ସେ ଜାଗାରେ ମଧ୍ୟ ଦର୍ଶନର ବ୍ୟବସ୍ଥା ଏମିତି ମଧ୍ୟ ରହିଛି। ଆପଣ ଦେଖୁଥିବେ ପୁରା ଖଚାଖଚ ଭିଡ଼, ଭକ୍ତଙ୍କ ଭିତରେ ଗୋଟିଏ ଉତ୍ସାହ କି ମାଆଙ୍କୁ ଯେହେତୁ 2 ବର୍ଷର ଦର୍ଶନ ମିଳିଛି, ମାଆ ଯେହେତୁ ଧରାବତରଣ କରିଛନ୍ତି, ସେଥିପାଇଁ ମଧ୍ୟ ଭକ୍ତଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି ଆପଣ। ଇଏ ହେଉଛି କୌଶଲ୍ୟାପୁର ଗାଁ ଭିତର ଦୃଶ୍ୟ, ଯେଉଁ ଗାଁ ପୂଜା କମିଟି ପକ୍ଷରୁ ଯେଉଁଭଳି ଭାବରେ ଗୋଟିଏ ଆୟୋଜନ କରାଯାଇଛି। ଚଳିତ ବର୍ଷ ମଧ୍ୟ ପୁରା ମାଆଙ୍କୁ ଦର୍ଶନ କଲେ, 2 ବର୍ଷ ପରେ ମାଆଙ୍କୁ ଦର୍ଶନ କଲେ, ମାଆ କେତେ ଖୁସି ଲାଗୁଛି 2 ବର୍ଷ ପରେ ମାଆଙ୍କୁ ଟିକେ ଦର୍ଶନ କରିବା, ମା ସଜେଇ ହୋଇଛନ୍ତି, କେତେ ଆନନ୍ଦ ଲାଗୁଛି ମାଆଙ୍କୁ ଦର୍ଶନ କରିବା, ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆମର ଭାଇ ଭଉଣୀ ମାନେ ସମସ୍ତେ ସହଯୋଗ ଦେଇଥିବାରୁ ଆମର ଏଇ ଇଏଟା ଅନୁଷ୍ଠାନଟା ବହୁତ ଇଏ ହେଉଛି, ସେଥିପାଇଁ ଆମ ଉପାସନା ମ୍ୟାଡ଼ାମ ଆସିଥିବାରୁ ଆମକୁ ବି ବହୁତ ଖୁସି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂତିତା ନମସ୍ତସ୍ୟୈ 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 ନମୋ ନମଃ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନେକ ରହସ୍ୟ ଏବଂ ରହସ୍ୟ ଭିତରେ ମାଙ୍କର ଉପାସନା, ଏଇଭଳି ଅନେକ ତଥ୍ୟ ଆଉ ତତ୍ତ୍ୱକୁ ଧରି ଆମର ସ୍ୱତନ୍ତ୍ର ଉପସ୍ଥାପନା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମାତୃବନ୍ଦନା, କେବଳ ଅର୍ଗସ୍ ନ୍ୟୁଜ୍।